ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୁବିସ୍ କୁକିଂ ଷ୍ଟାଇଲକୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରାବଣ ସୋମବାର ସ୍ପେଶାଲ ବିନା ପିଆଜ ରସୁଣରେ ପ୍ରସ୍ତୁତ ଏକ ସିମ୍ପଲ୍ ଥାଳି। ପ୍ରଥମେ ଡାଲମା ପାଇଁ ଏଠି ମୁଁ ବୁଟ ଡାଲି ନେଇ ସେଥିରେ କିଛି ପରିବା ଯେପରି ଆଳୁ, ଗାଜର, ବୋଇତାଳୁ, ଅମୃତଭଣ୍ଡା ଦେଇ ସେଥିରେ ଟମାଟୋ, କଞ୍ଚା ଲଙ୍କା, ଏକ ତେଜପତ୍ର ଏବଂ ଅଦାର କିଛି ଛେଚାକୁ ନେଇ ତାକୁ ଭଲ ଭାବେ ପ୍ରେସର ଦେଇ ବସାଇ ଦେଇଛି। ଏପଟେ କିଛି ବାଇଗଣକୁ ଏପରି ଫାଳ ଫାଳ କରି କାଟି ସେଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଜିରା ମସଲା, ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବେ ଗୋଳେଇ ରଖିଦେଇଛି। କଡ଼େଇରେ ତେଲ ବସାଇ ତେଲ ଗରମ ହୋଇସାରିଲା ପରେ ସେ ବାଇଗଣକୁ ଗୋଟି ଗୋଟି କରି ଛାଣିଛି। ଦେଖନ୍ତୁ, ବାଇଗଣ ଗୁଡ଼ିକ ମୋର କିପରି ଭାବେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହିପରି ଭାବେ ତାକୁ ଛାଣିକି ରଖିବେ। ପରେ କଡ଼େଇ ବସାଇ ସେଥିରେ ତେଲ ଦେଇ ତେଲ ଗରମ ହୋଇସାରିବା ପରେ କଟା ଯାଇଥିବା ପୋଟଳ ଏବଂ ଆଳୁ ଆଉ କିଛି ପଣସ ମଞ୍ଜିକୁ ମୁଁ ଏଠି ତେଲରେ ପକାଇଛି। ତାକୁ ପକାଇ ସେଥିରେ ଲୁଣ, ହଳଦୀ ଦେଇ ତାକୁ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇ ଛାଡ଼ି ଦେଇଛି। ଦେଖନ୍ତୁ, ପୋଟଳ ଗୁଡ଼ିକ ମୋର ଭଲ ଭାବେ ଦରସିଝା ହେଇ ଆସିଲାଣି। ଏହିପରି ଭାବେ ଦରସିଝା ହେଇ ଆସିବା ଟାଇମ୍ରେ ଆପଣ କିଛି ମସଲା ଆଡ଼୍ କରିବେ। ମୁଁ ଏଠି ଆଡ଼୍ କରିଛି କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ କରି ମସଲା। ଏ ସମସ୍ତ ମସଲା ଗୁଡ଼ିକ ପରିବାରେ ଭଲ ଭାବେ ମିଶିବା ପାଇଁ ତାକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟି ଚାଲନ୍ତୁ। ପରିବା ଗୁଡ଼ିକ ଭଲ ଭାବେ ତାକୁ ସିଝିବା ପାଇଁ ଛାଡ଼ି ଦେଇକି ଦେଖିବା, ଆମର ଏପଟେ ଡାଲମା ସିଝି ସାରିଲାଣି। ଦେଖନ୍ତୁ, ଏପଟେ ମଧ୍ୟ ପୋଟଳ ମୋର ଭଲ ଭାବେ ଭାଜି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ପୋଟଳର ସବୁଗୁଡ଼ିକ ଭଲ ଭାବେ ଭାଜି ହେଇଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଛି। ଭଜା ମୋର ପ୍ରସ୍ତୁତ ହେଇସାରିଛି। ଆମ ଓଡ଼ିଆ ପ୍ଲେନ୍ ଥାଳି ନା ଆଳୁ ଭର୍ତ୍ତା ବିନା ଅସମ୍ପୂର୍ଣ୍ଣ। ତେଣୁ ମୁଁ ଏଠି କିଛି ତେଲ ନେଇ ସେଥିରେ ଜିରା ଦେଇ, କଞ୍ଚା ଲଙ୍କା, ଧନିଆ ପତ୍ର, କରି ଲିଭ୍ସ ଦେଇ ତାକୁ ଟିକେ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଛି। ଏପଟେ ମୁଁ ଆଳୁକୁ ଭଲ ଭାବେ ଚକୁଡ଼ି ପ୍ରସ୍ତୁତ କରିଦେଇଛି। କରି ଲିଭ୍ସ, ଧନିଆ ପତ୍ର ତେଲରେ ଭାଜି ହେଇସାରିଲା ପରେ ସେଥିରେ ଏକ ସିଝା ଟମାଟୋ ଦେଇ କିଛି ମସଲା ଯେମିତିକି କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚିଲି ପାଉଡ଼ର ଦେଇ ସିଝା ଆଳୁକୁ ସେଥିରେ ଦେଇ ଭଲ ଭାବେ ଗୋଳେଇ ଦେଇଛି। ମସଲା ଗୁଡ଼ିକ ଭଲ ଭାବେ ଯେପରି ଭାବେ ଆଳୁରେ ମିଶିଯିବ, ସେଥିପାଇଁ ଭଲ ଭାବେ ତାକୁ ଏପଟ ସେପଟ କରି ଭାଜନ୍ତୁ। ଏବେ ରେଡ଼ି ହେଇଗଲା ଆମର ଆଳୁ ଭର୍ତ୍ତା। ଦେଖନ୍ତୁ, ତା ଉପରେ ସାମାନ୍ୟ ଚାଟ୍ ମସଲା ଦେଇ ମୁଁ ତାକୁ ଏପଟ ସେପଟ କରି ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ଆଳୁ ଭର୍ତ୍ତାଟା କିପରି ଭାବେ ସୁନ୍ଦର ଦେଖାଯାଉଛି ଏବଂ ରେଡ଼ି ହେଇଯାଇଛି। ପରେ ଡାଲମା ପାଇଁ କଡ଼େଇରେ ତେଲ ଦେଇ ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ଦେଇ ସେମିତି ସେମ୍ ପ୍ରୋସେସ୍ରେ କିଛି ମସଲା ଦେଇ ତାକୁ ଭଲ ଭାବେ ଗୋଳେଇ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଭଲ ଭାବେ ଗୋଳେଇ ହେଇଯାଇଛି ଏବଂ ସେଥିରେ ମୁଁ ସିଝିଥିବା ଡାଲମାକୁ ଢାଳି ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଇଛି। ସିମ୍ପଲ୍ ପ୍ରୋସେସ୍ରେ ଏହି ତିନି ଚାରୋଟିରେ ଆପଣଙ୍କର ପ୍ଲେଟ୍ ପୁରା ସମ୍ପୂର୍ଣ୍ଣ ହେଇଯିବ। ଥରେ ଘରେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ନିହାତି ହିଁ ଭଲ ଲାଗିବ। ଅଳ୍ପ ଟାଇମ୍ରେ ପେଟକୁ ଶାନ୍ତି, ମନକୁ ଶାନ୍ତି ଆମ ଓଡ଼ିଆ ଘର ଏଇ ଥାଳି। ଡାଲମା, ଭାତ, ଆଳୁ ଭର୍ତ୍ତା, ପୋଟଳ ଭଜା ଏବଂ ବାଇଗିଣୀରେ ମୋର ଥାଳିଟି ସମ୍ପୂର୍ଣ୍ଣ ହେଇସାରିଛି। ଘରେ ଥରେ ଏଇ ରେସିପି ଟ୍ରାଏ କରି ଦେଖିବେ ଏବଂ ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜାଣିବେ। ଡାଲମା ଫୁଟି ସାରିବା ପରେ ମୁଁ ସେଥିରେ କିଛି ଧନିଆ ପତ୍ର ଦେଇ ଏବଂ ଗରମ ମସଲା ଆଡ଼୍ କରି ଭଲ ଭାବେ ତାକୁ କିଛି ସମୟ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଡାଲମା। ମୋର ସମ୍ପୂର୍ଣ୍ଣ ଖାଇବାକୁ ମୁଁ ଭଲ ଭାବେ ପ୍ଲେଟିଂ କରି ତାକୁ ସଜେଇ ଦେଇଛି। ଦେଖନ୍ତୁ, ଭାତ, ଡାଲମା, ଆଳୁ ଭର୍ତ୍ତା, ବାଇଗିଣୀ, ପୋଟଳ ଭଜା, କଞ୍ଚା ଲଙ୍କା, ଲେମ୍ବୁ ଦେଇ ସାରିଲା ପରେ ପ୍ଲେଟ୍ଟି କେତେ ସୁନ୍ଦର ହେଇଯାଇଛି। ହଁ, ଆଉ ଗୋଟେ ଜିନିଷ ବାକି ରହିଗଲା, ଯେଉଁଟା ବିନା ହିଁ ଆମ ଓଡ଼ିଆ ଥାଳି ପୁରା ହିଁ ଅନଫିନିଶ୍। ସେଟା ହେଉଛି ଗୋଟେ ଚାମଚ ଘିଅ। ଗୋଟେ ଚାମଚ ଘିଅ ଦେଇ ସାରିଲା ପରେ ଏହାର ଟେଷ୍ଟ ନା ଅତି ଦି ଡବଲ୍ ହେଇଯାଇଥାଏ। କମେଣ୍ଟରେ ଜଣାନ୍ତୁ ରେସିପି ଗୁଡ଼ିକ କିପରି ଲାଗିଲା।